কবিতার শীর্ষক রায়গড়া লজ্জা। মুন্ড নুয়াই দেলা রায়গড়া লজ্জা, কম্পি উঠিলা সারা ওড়িশার সজ্জা। মুন্ড নুয়াই দেলা রায়গড়া লজ্জা, কম্পি উঠিলা সারা ওড়িশার সজ্জা। শান্তি ও সংস্কৃতির এই পবিত্র মাটি কাহিঁকি আজি হিংসারে হেলা এতে ছাটি। শান্তি ও সংস্কৃতির ଏହି ପବିତ୍ର ମାଟି କାହିଁକି ଆଜି ହିଂସାରେ ହେଲା ଏତେ ଛାଟି। ଅତିଥି ହୋଇ ଆସିଥିଲେ ସେବାର ଆଶା ନେଇ, ଅତିଥି ହୋଇ ଆସିଥିଲେ ସେବାର ଆଶା ନେଇ, ମଣିଷ ପାଇଁ ମଣିଷର ଭଲ ପାଇବା ଦେଇ। କିନ୍ତୁ କିଛି ଉଗ୍ର ମନର ଅମାନବିକ ମଣିଷ ମାନବତାର ମୁହଁରେ ମାରିଦେଲା କଳାଦାଗ। ଓଡ଼ିଆ ଜାତି ଜାଣେ ସମ୍ମାନ ଓ ସଂସ୍କାର, ଓଡ଼ିଆ ଜାତି ଜାଣେ ସମ୍ମାନ ଓ ସଂସ୍କାର, ନାରୀ ପ୍ରତି ଶ୍ରଦ୍ଧା ହେଉ ଆମ ଅଳଙ୍କାର। କିଛି ଲୋକଙ୍କ କର୍ମରେ ଜାତି ହୁଏନି ଛୋଟ, ସତ୍ୟ ଓ ନ୍ୟାୟ ପଥେ ଚାଲୁ ଆମ ରଥ। କିଛି ଲୋକଙ୍କ କର୍ମରେ ଜାତି ହୁଏନି ଛୋଟ, ସତ୍ୟ ଓ ନ୍ୟାୟ ପଥେ ଚାଲୁ ଆମ ରଥ। ହିଂସା ନୁହେଁ ପ୍ରେମ ହେଉ ଜୀବନର ବିକଳ୍ପ, ହିଂସା ନୁହେଁ ପ୍ରେମ ହେଉ ଜୀବନର ବିକଳ୍ପ। ମାନବତାର ଦୀପଟିକୁ ଜାଳି ରଖିବା ନୀତି, ଶାନ୍ତିପ୍ରିୟ ଓଡ଼ିଶାର ରକ୍ଷା କରିବା କୀର୍ତ୍ତି। ମାନବତାର ଦୀପଟିକୁ ଜାଳି ରଖିବା ନୀତି, ଶାନ୍ତିପ୍ରିୟ ଓଡ଼ିଶାର ରକ୍ଷା କରିବା କୀର୍ତ୍ତି।